गुरुदेव आप मोर गीत गाँव ये जिते बस समस्त मोर गीत गाँव पूजा और माता पिता प्रभु गुरु के बाणी ये चारजन बाणी विनय विचार कर शुभ जा विनय विचार पालन करने कथा माता पिता गुरु शास्त्र बाणी प्रभु मान शास्त्र बाणी उचित अनुचित विचार लगे पाप लगे गुरुदेव कहते कले भल हम ना नहीं भाविले ही पाप लगे कि क्षमा करेंगे गुरुदेव आपण मैंने जहाँ कहते मोर हित सकाश मत कह जानी कि मत तो सन्तुष्ट लगुन मैं क्या करूँ मत सन्तुष्ट लगुन आ जो निजी को सतोष लगुन से कमी करी क्षमा करें गुरुदेव मुझे मुझे किसी कहे मोर तो गुरु का आगे के कहते आज कह कर मांगला कौन कैक बर कौन सुत ही राज राम ही बास कैक प्रथम बर है पुओपाई गादी से मांगला कैक प्रथम बर आप पूर्ण करना तो द्वितीय बर क्योंदे प्रथम प्रथम बरटा देवा कथा ना ता पु व्रत को गादी तापर राम मन को जाते न जाते से कथा पर कथा प्रथम बरटा पूर्ति करवा पूर्व द्वितीय बर कमी आप किए कि उत्तर दे पारे आर उत्तर का पाखे ना द्वितीय कथा मो पिता कौन अधिकार अच्छे मत गादी देवाई जेठ सुत सेवक लघु भाई यह दिनकर कूल रीति सुहाई सूर्य वंशर रीति रिवाज घर ज्येष्ठ पुत्र गादी में बस बाकी अन्य माने सेवा करें मो पिता को तांकर पिता दे दिले गादी तांकर पिता को तांकर पिता एमती कहीं मान्यता इच्छा को वंशर एपर्त महाराज दशरथ चालीस नंबर राजा घर ज्येष्ठ पुत्र ही गादी में बस मत केमीदे मो पिता को तो अधिक जार निजर अधिकार ना गादी में सी अन्न केमी दे ये तो सतकता का मन को यह कमी आसल क्षमा कर बस आपने कह अनुसार गादी में बस मालिक गादी गादी हूँ मालिक ये हूँ दास सेवक लघु भाई सेवक हूँ मालिक गादी में सेवक बस चौदह वर्ष पर उठी पड़ी आपने कह अनुसार चौदह वर्ष पर गादी में उठी पड़ी और से झुटा गादी में मालिक आउ थे बस आपण मैंने ठीक लगुच उचित होगा एणु मुझे देखुची आपण मैंने मत हिता कहीं नुहति निज निजर स्वार्थ पर मत गादी में बसुच सारा जगत कईक गर्भर जन्म ही मूल बल सत सारा जगत मत तिरस्कार कर जगत मत त्याग कर जगदीशी मत त्याग करेंगे ना ये विश्वास मोर अच्छी मुझी तिलक सामग्री सब लेकिन जी जो पाइबी बन भितर भगवान को सही तिलक करके राजपुट पिंधे नहीं आसवि जदि न पाइबी मुझे चौदह वर्ष बन रही गुरुदेव आप अयोध्या को संभाल रखु बस गुरुदेव ये शब्द शुणी साधु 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 समस्ते भरत को साधु पाद गुरुदेव भी परीक्षा करते भरत गादी लोप अच्छे ना ना समस्ते बाहर चल आम समस्ते जा भरत सहित जो पाइबा चलने भगवान को फेर आने चल समस्ते जी अनेक बाहर अनेक बाहर हाथी एमती लिखाई षाठी हजार हाथी की जोड़ कराई से अनुसार घोड़ा से अनुसार दास दासी आरंभ कर सेना सामंत अस्त्र शस्त्र सब धरिकी बाहर माँ मान भरत ने पालंगी में लिखाई कैकेय को मत ने हाँ ने भरत सत भरत साधु कैकेय जो मंदकर्म करना राम दर्शन कले ही से मुक्ति मिल चल माँ मैंने पालंगी में बसिले रथरे गुरुदेव सहित ब्राह्मण समाज बसिले के हाथी बसिले के घोड़े बसिले सेना अस्त्र शस्त्र धरले कई कहते अस्त्र शस्त्र कहीं ने कौन युद्ध करने को जाऊँ कि नाई ना राज मुकुट जाऊे ना जो तिलक सामग्री सहित सुवर्ण रथ से महाराज मुकुट को धरिकी जाऊँ मुकुट जाने अयोध्या जाऊँ शत्रु आक्रमण कै राष्ट्र रक्षापी युद्ध भी दरकार
ଭଗବାନ ଶ୍ରୀକୃଷ୍ଣ ସେଥିପାଇଁ ଅସ୍ତ୍ର ଧରିଲେ ଚକ୍ର ଧରିକି ନାହିଁ ଆସିଲେ, କାହିଁକିନା ରାଷ୍ଟ୍ରକୁ ରକ୍ଷା କରିବାକୁ ପଡ଼ିବ। ଯଦି ଧର୍ମ ଦ୍ୱାରା ରକ୍ଷା ହୋଇପାରୁନି, ଯଦି ଶାସ୍ତ୍ର ଦ୍ୱାରା ମନ୍ତ୍ର ଦ୍ୱାରା ରକ୍ଷା ହୋଇପାରୁନି, ଅସ୍ତ୍ର ଦରକାର। ସେ ଧର୍ମକୁ ଧର୍ମ ଯୁଦ୍ଧ ବୋଲି କୁହାଯାଏ, ସେ ଯୁଦ୍ଧକୁ ଧର୍ମ ଯୁଦ୍ଧ ବୋଲି କୁହାଯାଏ। ତ ଏବେ ବାହାରିଲେ, ଭରତ ବାହାରିଲେ ରାମ ଦର୍ଶନ କରିବା ପାଇଁ, ରାମ ସେ ମିଳିଲେ କେମିତି ଆମେ କହିପାରିବାନି ଭରତଙ୍କର ଭୁଲ ବୋଲିକରି। ଭରତଙ୍କର ଭୁଲ କହିଲେ ଆମକୁ ଅପରାଧ ଲାଗିବ, ଭରତ ଭଳି ମହାରାଜ ଭୁଲ କରିପାରେ, କିନ୍ତୁ କେବେ କେବେ ଇମୋସନାଲି ଭୁଲ ହେଇଯାଏ, କେବେ କେବେ। ଭକ୍ତି ମାର୍ଗଟା ଗୋଟେ ସେମିତି ଜିନିଷ, ଭାବ ବି ଓଳେଇକି ଆମେ ବେଳେବେଳେ ଭୁଲ କରିଦେଉଛେ। ସମସ୍ତେ ଚାଲିଲେ, ସମସ୍ତେ କିଏ ପାଲିକିରେ ବସିଲେ, କିଏ ହାତୀରେ, କିଏ ରଥିରେ, କିଏ ଦୁଗୁଡ଼ାରେ, କେତେ ଚତୁର୍ଷ ବସିଲେ, କେତେ ପାଲିଙ୍କିରେ, କେତେ ସବୁ ବସିଲେ, ଭରତ ସମସ୍ତଙ୍କ ଆଗରେ କହିଦେଲେ, ନ କହିଦେଲେ ଏଇଟା ତେଣୁ ନିଜର ସାଧନା କେବେ କାହା ଆଗରେ କୁହାଯାଏନି। ମୁଁ ଏମିତି କରୁଛି, ମୁଁ କେମିତି କରୁଛି, ମୁଁ ସେମିତି କରୁଛି, ଅବଶ୍ୟ ସେମିତି ନିଜର ପ୍ରିୟ ବ୍ୟକ୍ତି ବା ଗୁରୁଜନ କିଛି ପ୍ରକାଶ, କିନ୍ତୁ ବାରମ୍ବାର ଏମିତି କୁହାଯାଏନି, ମୁଁ ଏମିତି କରୁଛି, ମୁଁ ସେମିତି କରୁଛି କୁହାଯାଏନି। ନିଜର ସାଧନା ତୁମେ ଯେତେ ନିଜେ ଲୁଚେଇକି ରଖିବ, ତୁମ ଜୀବନରେ ସେତିକି ଉନ୍ନତି ହେବ। ଭରତ ସମସ୍ତଙ୍କ ଆଗରେ ଜାହିର କରିଦେଲେ, ପ୍ରକାଶ କରିଦେଲେ କି ଭଗବାନଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ କୌଣସି ଯାନବାହନରେ ମୁଁ ବସିବି ନାହିଁ, କିମ୍ବା କୌଣସି ଖାଦ୍ୟ ଜଳ ଗ୍ରହଣ କରିବି ନାହିଁ। ଏଇଟା ପ୍ରକାଶ କରିଦେଲେ ଭରତ, ଯେମିତି ପ୍ରକାଶ କରିଦେଲେ ସମସ୍ତଙ୍କ ଆଗରେ, କିଏ ହାତୀରେ ବସିଲା ଓଲେଇ ପଡ଼ିଲା, କିଏ ଘୋଡ଼ାରେ ବସିଲା ଓଲେଇ ପଡ଼ିଲା, କିଏ ପାଲିକିରେ ବସିଲା ଓଲେଇ ପଡ଼ିଲା, ଯାନବାହନ ଖାଲି ଚାଲିଲେ, ସବୁ ଖାଲି ଖାଲି ଗଲା, ସମସ୍ତେ ଚାଲି ଚାଲି ଗଲେ, ସବୁ ଚାଲି ଚାଲି ଗଲେ ଭରତ ସେ କିଏ କେଉଁ ପ୍ରକାର, କିଏ କେଉଁ ପ୍ରକାର ଚାଲିଲେ, କାହାକୁ ଇଚ୍ଛା ନାହିଁ ଏମାନଙ୍କ ଚାଲିବା ପାଇଁ, କିନ୍ତୁ କରିବେ କ'ଣ, ଭରତ ଚାଲୁଛନ୍ତି ନା। ଭରତ ଯଦି ଚାଲୁଛନ୍ତି, ତାଙ୍କ ପାଖରେ ବଡ଼ ଲୋକ ଜଣେ ଚାଲୁଛନ୍ତି, ତାଙ୍କ ପାଖରେ ଆମେ ଗାଡ଼ି କିଏ ଚଲେଇବା ତ ଠିକ ନାହିଁ ନା। ଆଉ ସିଏ ବି ଉଠିଲା, କିଏ ଗଲା ଭରତ ପଛେ ପଛେ ଗଲେ, ଭରତ ମୋତେ ଭଲ ପାଇବେ, କିଏ କ'ଣ ଚିନ୍ତା କରି ସବୁ ଚାଲିବାକୁ ଲାଗିଲେ। ଭରତ ରାଜକୁମାର ଚାଲି ଚାଲି ପାଗ ଫୁଟକା ହେଇଗଲା, ପୁରା ଗରମ ତାତିଲା ବାଲିରେ ଫୁଟକା ହେଇକି ଫାଟିକି ରକ୍ତ ବାହାରିଲା ସବୁ, ବିଘ୍ନ କେମିତି ଆସୁଛି ଜୀବନରେ ଦେଖନ୍ତୁ। ତ କୌଶଲ୍ୟାଙ୍କ ମାଆଙ୍କ ପାଖରେ ସମ୍ବାଦ ପହଞ୍ଚିଲା, ମା ଭରତ ଚାଲୁଛନ୍ତି ତ ସବୁ ଲୋକ ଚାଲୁଛନ୍ତି, ପ୍ରଥମ ବିଘ୍ନ ଜୀବନରେ ଦେଖନ୍ତୁ ସାଧନା କଲେ କେମିତି ବିଘ୍ନ ଆସୁଛି। ଭରତ ରାମ ଦର୍ଶନରେ ସାଧନା କରୁଛନ୍ତି, ବିଘ୍ନ କୌଶଲ୍ୟ କଲେ ପାଲିକି ରଖ ଭରତ ପାଇଁ, ଭରତ ତୁମ ଇଚ୍ଛା ଚାଲ ଚାଷା ବୋଲ, ତୁ ଚାଲିବା ଦେଖି ସବୁ ଲୋକ ଚାଲିଲେଣି। ଆମର ଲକ୍ଷ୍ୟ ନାହିଁ ଚାଲିବାଟା, ଆମର ଲକ୍ଷ୍ୟ ହେଉଛି ରାମ ଦର୍ଶନ। ଆମେ ଘରୁ ବାହାରିଛେ କ'ଣ ପାଇଁ, ରାମ ଦର୍ଶନ କରିବା ପାଇଁ। ସବୁ ଚାଲି ଚାଲିକି ତୁ ଚାଲିବା ଦେଖି ସବୁ ଚାଲିଲେ, ଆଜି ତୋ ଦେହ ଖରାପ ହେଲା, କାଲି କାହା ଦେହ ଖରାପ ହେବ, ସମସ୍ତେ ଅସୁସ୍ଥ ହେଇ ପଡ଼ିବା ରାସ୍ତାରେ, ରାମ ଦର୍ଶନରେ ବିଘ୍ନ ହେଇଗଲା। ବସ ପାଲିଙ୍କିରେ ବସ, ୟା ରଥରେ ବସେ, ଚାଲିବାକୁ ହେବନି। ରାମ ନାମରେ ପ୍ରତିଜ୍ଞା କରିଥିଲେ, ନିୟମ କରିଥିଲେ, ନିୟମ ଭାଙ୍ଗିଗଲା। ପ୍ରତିଜ୍ଞା ଆପଣ ଦେଖନ୍ତୁ, ନିୟମ ପ୍ରଥମରେ ପରିବାର ହିଁ ଭାଙ୍ଗିଯାଏ, କେବେ ମା ବିରୋଧ କରିବ ତ କେବେ ସ୍ତ୍ରୀ ବିରୋଧ କରିବ, ସ୍ତ୍ରୀମାନେ ବି ବିରୋଧ କରିବ, ତୁମେ କିଏ କଲେ ବୁଝିବା ପାଇଁ ସତ୍ସଙ୍ଗ, ବାବାଜୀ ଝିଅ ଥିଲା ତ ମୋତେ କାହିଁ ବାହୁଥିଲ, ବିଭିନ୍ନ ପ୍ରକାର ସବୁ ବିଘ୍ନ ବାହାରିପାରିବେ। ନିୟମ କଲେ ମଧ୍ୟ ଭରତଙ୍କର ନିୟମ ଭାଙ୍ଗିଗଲେ, କାରଣ ଆମର ଲକ୍ଷ୍ୟ ରାମ ଦର୍ଶନ, ଶରୀରର ଯତ୍ନ ନେବା ମଧ୍ୟ ଭଗବାନଙ୍କ ସେବା, ଶରୀର ଏବଂ ଫଳ ଧର୍ମ ସାଧନ। ଶରୀରଟା ଆମର ଯଦି ବିଗିଡ଼ି ଗଲେ, ଆମ ଶରୀର ସୁସ୍ଥ ଥିଲେ ତ ଆପଣ ଆସି ଦୁଇ ଘଣ୍ଟା ବସିବେ, ମୋ ଶରୀରଟା ସୁସ୍ଥ ଥିଲେ ତ ମୁଁ ଦୁଇ ଘଣ୍ଟା କହିବି, ଏଣୁ ଶରୀରକୁ କେୟାର କରିବା ପାଇଁ ସେଦିନ କହୁଥିଲେ, ଶରୀରକୁ ଯତ୍ନ ନେବା ମଧ୍ୟ ବିଶେଷ ଶରୀର ପ୍ରତି ଆସିବା ଠିକ୍ ନାହିଁ, କିନ୍ତୁ ଶରୀର ଦ୍ୱାରା ଯଦି କିଛି ସେବା ହେଉଛି ସମାଜର, ମଙ୍ଗଳ ହେଉଛି, ଶରୀରକୁ ଯତ୍ନ ନେବା ଏଇଟା ହେଉଛି ଭଗବାନଙ୍କ କାମ। ନାଇଁ ମୋ ଶରୀରକୁ ଏଇଟା ଦରକାର, ନାଇଁ ମୋ ଶରୀରକୁ ବିଶ୍ରାମ ଦରକାର, ନାଇଁ ମୋ ଶରୀରକୁ ଏଇସବୁ ଜିନିଷ ଦରକାର, କରିବାକୁ ପଡ଼ିବ, ବସ୍ ବାଧ୍ୟ ହୋଇକି ନିୟମ ଭାଙ୍ଗିଗଲା। ବସିଲେ ଆଗୁ ଆଗୁ ଚାଲେ, ସହି ତୀର ବସି ଚାଲେ ନାନେ, ଶୃଙ୍ଗେ ପର ପୁର ସବ ନିହରାନେ, ଶୃଙ୍ଗବେର ପୁର ନିଷାଦ ପୁଅକ ସବରତ ଅଛନ୍ତି, ଗଙ୍ଗା କୂଳରେ ଆସି ରଥ ସତ୍ୟ ଲାଗିଲା। ଦ୍ୱିତୀୟ ବିଘ୍ନ ଆସି ପହଞ୍ଚିଗଲା, ଦେଖନ୍ତୁ ଶୃଙ୍ଗବେର ପୁରରେ ଯେଉଁ ନିଷାଦ ପୁଅକ ସବର, ସିଏ ଭାବିଲା ରେ କୋଳାକଳ ଶବ୍ଦ ଶୁଣିକି ସେବକ କହିଲେ, ମହାରାଜ ରାମ ଭାଇ ଭରତ ଶତ୍ରୁ ଆସୁଛନ୍ତି,
ସେନା ସାମନ୍ତ ଅସ୍ତ୍ରଶସ୍ତ୍ର ଧରିକି ଯାନ ବାହାର ଇଏ ତ ନିଷାଦ ଭାବିଲେ ଓ ମା ପୁଅ ଉଭୟ ଚକ୍ରାନ୍ତ କରି ଭଗବାନଙ୍କୁ ବଡ଼କୁ ପଠାଇଦେଲେ। 14 ବର୍ଷ ପରେ ଅଖଣ୍ଡକ ରାଜ୍ୟ ଭୋଗ କରିବ। ସେଥିପାଇଁ ଭରତ ଆସି ସେନା ସାମନ୍ତ ଧରିକି ଡଙ୍ଗା ସବୁ ବୁଡ଼େଇ ଦିଅ, ଘାଟ ସବୁ ବନ୍ଦ କରିଦିଅ, ଭରତକୁ ସେପଟୁ ଏପଟୁ ଆଣିବାକୁ ହବନି। କି ସମରମରଣ ପୁଣି ସୁର ସରି ପିରା ରାମ କାଛୁ କ୍ଷଣ ଭଙ୍ଗ ସରିରା ସମରମରଣ ପୁଣି ସୁର ସରି
ଆପଣ ଭାବନ୍ତୁ ଯେ ଗାଈ ଗୋରୁ ଛେଳି କଥା କହିପାରୁନାହାନ୍ତି ବୋଲି ଜାଣୁନାହାନ୍ତି, ସେମାନେ ସବୁ ଜାଣୁଛନ୍ତି। ଆମେ ଯେତିକି ଜାଣୁଛେ ସେମାନେ ସେତିକି ଜାଣୁଛନ୍ତି। ଏତିକି ଭଗବାନ ତାଙ୍କୁ କଥା କହିବାର ଶକ୍ତି ଦେଇନାହାନ୍ତି କି ହସିବାର ଶକ୍ତି ଦେଇନାହାନ୍ତି। କାନ୍ଦୁଛନ୍ତି ଦରକାର ହେଲେ କିନ୍ତୁ ହସିପାରୁନାହାନ୍ତି। ମଣିଷକୁ ଭଗବାନ କହିବା ଶକ୍ତି ଦେଇଛନ୍ତି, ହସିବା ଶକ୍ତି ଦେଇଛନ୍ତି। ହସୁଛନ୍ତି ସେତେବେଳେ, ଗାଈ ଘରେ ହସୁନାହାନ୍ତି କେବେ। ଛେଳି ଛୁଆ କହୁଛି ହେ ଈଶ୍ୱର, ମାନବ ସମାଜ ଆପଣ ଗଢ଼ିଛନ୍ତି କେତେ ସୁନ୍ଦର, ଆମର ବେଳେ ଜାନୁଆର ଗେଲ କରୁଛନ୍ତି, ଆଦର କରୁଛନ୍ତି। ମୋ ମାଆ ସାଙ୍ଗରେ ମୁଁ ଯାଏ ମାଲିକର ଜମିରେ ମଳମୂତ୍ର ତ୍ୟାଗ କଲେ ବି ମାଲିକ କିଛି କହେନି। ମୋ ମାଆକୁ ପଚାରିଲେ ଆମେ ମଳମୂତ୍ର ତ୍ୟାଗ କଲେ କିଛି କହୁ ନାହିଁ, ଆମର ମଳମୂତ୍ରରେ ମାଲିକ ଜମିରେ ଖତ ହେଉଛି, ସାର ହେଉଛି। ଆଚ୍ଛା ଆଚ୍ଛା, ଏମିତି ହେଇକି ଡାଳ ପତ୍ର ମୁଁ ସବୁ ଖାଇ ମୋ ମାଆ ସାଙ୍ଗରେ ନଈ ନାଳ ବୁଣିକି ମୋତେ ବହୁତ ବୁଲିକି ଭଲ ଲାଗୁଥିଲା। ଗୋଟେ ଦିନ ମୁଁ ଦେଖିଲି ଜଣେ ବଡ଼ ଲୋକ ଆସିଲା, ମୋ ମାଲିକ ସାଙ୍ଗରେ କ'ଣ କଥା ହେଲା, କଥା ହେଇକି ଗୋଟେ ବଣ୍ଡଲରେ ଟଙ୍କା ମାଲିକକୁ ଦେଇଦେଲା। ମାଲିକ ବଡ଼ ଖୁସିରେ ଟଙ୍କା ନେଇକି ବାକ୍ସରେ ରଖିଦେଲା। ଆମରି ବୋଲି ଛୋଟ ଛୋଟ ଛେଳି ଛୁଆମାନଙ୍କୁ ଯାହାକୁ ବେଲ କରୁଥିଲା ପିଟି ପିଟିକି ଗୋଟେ ଟ୍ରକ୍ ଭିତରେ ଲୋଡ଼ କରିଦେଲା। ମୋ ମାଆକୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ମୋ ଭଳିଆ କେତେ ଛେଳି ଛୁଆ ମେ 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 କାନ୍ଦୁଛୁ, ମା ଆମର ଯିଏ ଦେଖୁଛି ଆମକୁ ଜବରଦସ୍ତ ମାଆକୁ ଚଢ଼େଇକି ଆମମାନଙ୍କୁ ସେ ଗାଡ଼ି ଭିତରେ ଭର୍ତ୍ତି କରିଦେଲା। ଶୁଖାରୁଖା ଡାଳ ପତ୍ର କଣ୍ଡିକି ପକେଇଦେଲା, ଗାଡ଼ି ଚାଲିଲା। ଚବିଶ ଘଣ୍ଟା ତା ଉପରେ ସିଏ, ମୋ ଉପରେ ସିଏ, ତା ଉପରେ ପଡ଼ି ଉଠି ବଡ଼ ସହରରେ ଯାଇକି ଆମକୁ ପହଞ୍ଚେଇଲେ। ଆମେ କେବେ ଦେଖିବୁ ସହର ବଜାର ନଈଲାର ବୁଲିବା ବାଲା ଆମେ, ମାଆକୁ ଖାଲି ମନେ ପଡ଼ୁଥାଏ। ତୁମେ ଦେଖିଲେ ସେ ଯେ ଗୋଟେ ବଡ଼ ଘରକୁ ନେଇଗଲେ ଆମକୁ, ଆମର ବୋଲି କେତେ ଛେଳି ଛୁଆ ସବୁ ଅଛନ୍ତି। ମୁଁ ପଚାରିଲି ତମେ ସମସ୍ତେ କେଉଁଠୁ, କିଏ କେଉଁଠୁ କିଏ କେଉଁଠୁ ସବୁ ଆସିଛନ୍ତି, ଆମକୁ କାହିଁକି ଆଣିଛନ୍ତି? ନା ଏ ଲୋକମାନେ ଆମକୁ ମାରିବେ, ମାରିବାକୁ ଆଣିଛନ୍ତି। କାହିଁକି ଆମେ ତ କାହାର କିଛି ଅପରାଧ କରିବୁ, ଆମକୁ ମାରିବେ କାହିଁକି? ନା ଆମକୁ ମାରିକି ଆମର ମାଂସ ସେମାନେ ସବୁ ତରକାରୀ କରି ଖାଇବେ କାହିଁକି? ତାଙ୍କୁ ଯଦି ମାଂସ ଖାଇବାକୁ ଇଚ୍ଛା, ତାଙ୍କର ଛୁଆକୁ ସେମାନେ କାଟିକି ଖାଉନାହାନ୍ତି, ଆଉ କାହାର ଛୁଆକୁ କାହିଁ କାଟିକି ଖାଇବା? ଆମେ ତା ମା କଥା କହିପାରୁନେ ବୋଲି ନା, ତାଙ୍କୁ ଯଦି ମାଂସ ଖାଇବାକୁ ଇଚ୍ଛା ତାଙ୍କ ଛୁଆକୁ ସେମାନେ କାଟନ୍ତୁ, ତାଙ୍କେ ଜନ୍ମ କରିଛନ୍ତି, ତାଙ୍କର ଅଧିକାର ଅଛି। ଦେଖୁଥିବୁ ଏଣେ ଗୋଟେ ଲୋକ ଗୋଟେ ଆସିଲା, ଛୁରୀ ଚାକୁ ଧରିକି ଲଗେଇଦେଲା, ଯେମିତି ଚାକୁ ଏଣେ ଏଣେ ଆଖି କରିକି ମୋ ସାଙ୍ଗ ମରିଗଲା, ଭାସିଲା ରକ୍ତ ଧୀରେ ଧୀରେ, ମୋ ପାଣି ବି ଆସିଲା। ମୁଁ କହିଲି ହେ ଈଶ୍ୱର, ହେ ପରମାତ୍ମା, ଏ ମାନବ ସମାଜକୁ କେବେ ବି ଆପଣ କ୍ଷମା ଦେବେନି, ଆମକୁ ନିର୍ମମ ଭାବେ ଯେମିତି କାଟୁଛନ୍ତି, ସମୟ ଆସିବ ଏମାନେ ମଧ୍ୟ ଗୋଟା ଖାଇକି ମରିବେ। ଅଭିଶାପ ହେଉଛି ଛେଳି ଛୁଆ, ତ୍ୟାଗ କରିଦିଅନ୍ତୁ। କିଏ ମଦ ପିଉଛି କହିଲେ ପିଉ, ତା ପଇସା ସରିଲା ତା ଦେହ ଖରାପ ହେଲା, ବରବାଦ ହେଲା ତା ଲାଇଫ୍। କିନ୍ତୁ ଆଉ ଗୋଟେ ପରିବାର ଛୁଆକୁ ଆଣିକି କାଟିକି ପୁରା ଏଣ୍ଟର ପରିବାର ସେଥିରେ ଭାଗି ହେଉଛନ୍ତି। ମାଂସ ଯିଏ କିଣିକି ଆଣୁଛି, ଯିଏ କାଟୁଛି, ଯିଏ ରାନ୍ଧୁଛି, ଯିଏ ଖାଉଛି, ଯିଏ ଶୁଣିକି ମଧ୍ୟ ଅପମାନ, ସମସ୍ତଙ୍କୁ ଗୋଟେ ପୁଦାର ପାପ ଲାଗୁଛି। କରନ୍ତୁ ନିର୍ମମ ଭାବରେ ତ୍ୟାଗ କରିବେ, ଖାଇବି ନାହିଁ ମୋ ମାଛ ମାଂସ ବିଲକୁଲ ନାହିଁ, ପ୍ରତିଜ୍ଞା କରିକି ରୁହନ୍ତୁ। ତ ଏହିଭଳି ଭାବରେ ତିନି ପ୍ରକାର ଖାଦ୍ୟ ନେଇକି ଗଲେ, ମୁଁ ତ କେତେ ଜାଗାକୁ ଯାଉଛି ସେ ବାହାର ପ୍ରୋଗ୍ରାମ କରିବାରେ, ଗୋଟେ ଜାଗାକୁ ଯାଇଥିଲି ହସ ଲାଗିବ ଶୁଣିଲି ତୁମକୁ। ଆମର ତ ଉଠିବାର ଅଭ୍ୟାସ ସବୁବେଳେ ଚାରିଟା ସାଢ଼େ ଚାରିଟା ବେଳେ ମୁଁ ବ୍ରସ୍ କରୁଛି, ଛାତ ଉପରେ ବୁଲୁଛି, କିଏ ଗୋଟେ ଆଜ୍ଞା ରାତିରୁ ଏ ଯେଉଁ କ'ଣ ସେଟା ଆଳୁଚପ ସିଙ୍ଗଡ଼ା ଏ ସବୁ ବନାଉଛି, ଏତେ ରାତିରୁ ବନାଉଛି, ବାସନା ଆସୁଛି ଉପରକୁ, ଆଉ ଏତେ ଅଭଦ୍ର ବାସନା ସେ ଗାଳି କିଣୁଛି, ଆପଣ ବିଶ୍ୱାସ କରିବେ କିଛି ସେ ଭାଷା ଶୁଣିହେବନି। ମୁଁ କିଛି ନ କହିଥିଲେ ଯାଇପାରିଲା, କାହିଁକି ଆମ ମୋ ବାପାର ଗାଁ ପାଖର ତ ମୁଁ ସେ ଏରିଆର ଝିଅ ବୋଲି ମୁଁ ହେଲେ ଯାଇକି ସେ ଉପରେ ଉପରେ ଯାଇକି ମୁଁ ଦେଖିଲି ସେ ବଢ଼ିଆ ପକୁଡ଼ି ଏସବୁ ଆଳୁଦମ ଆଳୁ ସବୁ ପକଉଛି। ମୁଁ କହିଲି ସକାଳୁ କାହାକୁ ଗାଳି କରୁଛ, ମନେ ନ ପଚାରି ଯାଇନି ସି ସି ଆଉ କ'ଣ କହିଲା ଜାଣିଛ? ମୋତେ କହିବାକୁ ଲାଜିଲା, କହିଲା ଏଇ ଗଇତା ବଡ଼ ଲୋକିଆକୁ। ମୁଁ କହିଲି ତମ ସ୍ୱାମୀ? କହିଲା ଛି ତାକୁ ବଡ଼ୁ ଯାହା ଗାଳି କରୁଛି ତାକୁ, ସିଏ ବି ଗୋଟେ ମାଇଥିଲି ଆମେ ଯେମିତି ନାହିଁ ଝିଅ ପିଲା ଦେଖ ଏ ମା ମୁଁ ଏମିତି କରୁଛନ୍ତି, ସିଏ ଗୋଟେ ହାତେ ମାଇଥିଲି ତାକୁ ଏମିତି କରି ଗାଳି, ମାନେ ଦୁଇ ଜଣ ଭିତରେ ଏତେ ଝଗଡ଼ା ହେଉଛନ୍ତି
ଇଆଡ଼େ ବଢ଼ିଆ ବଢ଼ିଆ ଜିନିଷ ବନାଉଛନ୍ତି, ତାକୁ ନେଇକି ବଜାରରେ ବିକି ଅଛି। ସେଗୁଡ଼ା ଖାଇଲେ କ'ଣ ହବ ଆମର? ସେ ଖାଦ୍ୟ ସେ କିଭଳି ମନ ଭାବରେ ବନାଉଛି ଦେଖ। ଆମକୁ ପିଆଜ ରସୁଣ ପଡ଼ିଯିବା ଭୋଗ କରିଦେଲେ ହବ। ଆମ ସବୁସମୟରେ ଆମେ ଶ୍ରାବଣ ମାସରେ ପ୍ରତିବର୍ଷ ମାସଯାକ ଆମେ ଲଗାଉଛୁ, କେବେ ଭାଗବତ କେବେ ରାମାୟଣ, ମାସେ ମାସେ ପୁରା ଲଗାଉଛୁ। ଆମର ଏମିତି ଆମର ଯେମିତି ଇଣ୍ଡୋରେ କରୁଛନ୍ତି ଏମିତି କରୁଛୁ। କହିଲେ କେଜଣ କହିବେ ନାନୀ ସବୁଦିନ ମିଠା ଖାଇକି ବିରକ୍ତ ଲାଗୁଛି ବା, ମୁଁ ଆଜି ସିଙ୍ଗଡ଼ା ଆଣିବି ବିନା ପିଆଜ ସିଙ୍ଗଡ଼ା କହିବା ଘରେ କର, ବଜାର ଆଣିକି କରିବାକୁ ନାହିଁ। ସେ ଅର୍ଡ଼ର ଦେଲେ ବିନା ପିଆଜରେ କରିଦେବ, ତମେ ଜାଣିଛ ପିଆଜ ସିନା ପକେଇବନି, ସେ କରେଇରେ ଯେଉଁ କରେଇରେ ସିଏ ସବୁ ରାନ୍ଧିଥିଲା, ସେ କରେଇରେ ଦରକାର ହେଲେ ସିଏ କୌଣସି କେକ୍ ପାଇଁ କିଛି ଅଣ୍ଡା ଫଣ୍ଡା କରୁଥିବ, କାହିଁକି ହୋଟେଲ ଆଣିକି କରିବା? ଘରେ ପକୁଡ଼ି ବନେଇକି ରହୁ ନା କରିବା, ପୂଜା କରିବା ଘରେ ପକୁଡ଼ି ବନ, ଆଳୁଚପ ଘରେ ବନ, ନହେଲେ ଆଶ୍ରମରେ ଚୁଲି ଅଛି ବନ, ବାହାରୁ ଆଣିକି ତମେ ବିନା ପିଆଜ ରସୁଣ ହେଲେ ବି ନାହିଁ, ଗୁରୁଦେବଙ୍କୁ ଭୋଗ କରିବା ପଡ଼େ ଆମେ, ସେଥିପାଇଁ ଘର ଜିନିଷ ହିଁ କରିବା ଆମେ। ଓ ମିଠା ଦୋକାନରୁ ଖାଲି ମିଠା ଦୋକାନରୁ ମିଠା ଟିକେ ଆଣିବା, ସେଇଟା ଗୋଟେ ବିଭିନ୍ନ ପ୍ରକାର, କିନ୍ତୁ ଏସବୁ ଜିନିଷ ଆଣି ଭୋଗ କରିବାଟା ମୋତେ ଇଚ୍ଛା ନାହିଁ, ମୁଁ ମନା କରେ ଆମ ସତସଙ୍ଗ କରେ। ଭରତଙ୍କ ତିନି ପ୍ରକାର ଯେଉଁ ଖାଦ୍ୟ ନେଇକି ଗଲେ ନିଷାଦ, ଭରତ ରଥରୁ ଓହ୍ଲେଇ ପଡ଼ିଲେ, ଖାଦ୍ୟ ରଖିକି ନିଷାଦ ପ୍ରଣାମ କଲେ, ଏମିତି ପ୍ରଣାମ କଲେ ସୁମନ୍ତ କହିଲେ ଭରତ ଇଏ ହେଉଛନ୍ତି ଶୃଙ୍ଗବୀରପୁରର ରାଜା ଗୁହବସବର, ଭଗବାନ ଏକ ରାତି ବିଶ୍ରାମ ଦେଇଥିଲେ। ଭରତ ଦୌଡ଼ି ଦୌଡ଼ି ଆସିଲେ, ଜବରଦସ୍ତ ନିଷାଦ ଉଠେଇଦେଲେ, ଉଠେଇକି ହୃଦୟ ଲଗେଇଲେ, ଲାଗିଲା ଯେମିତି ଲକ୍ଷ୍ମଣଙ୍କୁ ଧରିଛି କି, ଏବଂ ନିଜର ଦୁର୍ବଳତା ପ୍ରକାଶ କରିଦେଲେ ନିଷାଦ, ମୋରି ପାଇଁ ବୋଲି ଭାଇ ମୋର ଅନାଥ ହେଇକି ଅଛନ୍ତି, ମନ ଭିତରେ କଷ୍ଟ ପାଉଛନ୍ତି, ଆଉ ଯଦି ଅନାଥ ହେଇକି ଆସିଛି ନିଷାଦ ଭୟରେ ଧରିଲେ ଖାଲି କହିଲେ ଭରତ ଭାଇ ମୋତେ କ୍ଷମା କରିଦେବେ, ମୁଁ ପରୀକ୍ଷା କରିବା ପାଇଁ ତୁମକୁ ଏମିତି ଖାଦ୍ୟ ଧରିକି ଆସିଥିଲି, ଯୁଦ୍ଧ କରିବା ପାଇଁ ମୁଁ ପ୍ରସ୍ତୁତ ଥିଲି। ଭରତ କହିଲେ ଯୁଦ୍ଧ କରି ବରଂ ମାରିଦେଇଥାନ୍ତ ମୋତେ ଭଲ ହେଇଥାନ୍ତା, ଭଗବାନଙ୍କୁ ବିରୋଧରେ ମୋତେ ଯେତିକି କଷ୍ଟ ହେଉଛି। ନିଷାଦ ଗୋଟେ ରାତି ରଖିଲେ ଭରତଙ୍କୁ, ଭଗବାନ ଯେଉଁଠି ବିଶ୍ରାମ କରିଥିଲେ, ମା ବିଶ୍ରାମ କରିଥିଲେ, ମୋ ମାଙ୍କର ଯେଉଁ ପାଦରେ ପାଉଁଜି ପିନ୍ଧିଥିଲେ, କେତେ ଛୋଟ ଛୋଟ କନକ ବିନ୍ଦୁ ସୁନାର ବିନ୍ଦୁ ଖସି ପଡ଼ିଯାଇଥିଲା, ତାକୁ ଭରତ ଗୋଟେଇ ମୁଣ୍ଡେ ଲଗେଇ ବାନ୍ଧିକି ରଖିଲେ। ଏବେ ଭରତଙ୍କୁ ଜଣା ପଡ଼ିଗଲା ଭଗବାନ ଚିତ୍ରକୂଟରେ ଅଛନ୍ତି। ଶୃଙ୍ଗବେଳପୁରରୁ କେତେ ବାହାରିଲେ ନିଷାଦ ଭୁଆ ସବର ବାହାରିଲେ, ମୁଁ ନେଇକି ଭଗବାନଙ୍କୁ ଯେଉଁ ଯେଉଁ ଜାଗାରେ ପହଞ୍ଚେଉ ଜାଗାରେ ଯେଉଁ ଯେଉଁ ରାସ୍ତା ନେଇକି ଯାଇଛି ସେ ରାସ୍ତା ମୁଁ ଦେଖିବି। ନିଷାଦ ଶୃଙ୍ଗବେଳପୁର ଆଉ କେତେ ମିଶିଲେ, ଏବେ ଭରତ ଚାଲିଲେ, ଭରତ ଚାଲେ ଚିତ୍ରକୂଟ ରାମ ରାମ କୋମଲାରେ, ଭରତ ଚାଲେ ଚିତ୍ରକୂଟ ରାମ ରାମ କୋମଲାରେ, ରାମ ରାମ କରି ହେ ଜନୁଭାଇ, ନାମିନ ପାପ ପୁଞ୍ଜ ସମୁଭାଇ, ଶ୍ରୀରାମ ଜୟ ନିଷାଦ ସେଇ ସେଇ ରାସ୍ତା ଦେଇକି ଭରତକୁ ମଧ୍ୟ ନେଲେ। ଅନେକ ଅନେକ ଆଦିବାସୀ ଗାଁ ଗଣ୍ଡା ସବୁ ପଡ଼ିଲା, ଦୌଡ଼ି ଆସିଲେ ସମସ୍ତେ, ରାମ ଲକ୍ଷ୍ମଣ ଦେଖିବାକୁ ଯେମିତି, ଭରତ ଶତ୍ରୁଘ୍ନ ଦେଖିବାକୁ ବିଲକୁଲ ସେମିତି ଥିଲେ। ଏଣୁ ଏମାନେ ଆଦିବାସୀ ଲୋକ ସମସ୍ତେ ଭାବିଲେ ହେ ରାମ ଲକ୍ଷ୍ମଣ ଆସିଲେ, ଚାଲ ଚାଲ ଆଉଥରେ ଦର୍ଶନ କରିବା ଆଉଥରେ, କିନ୍ତୁ ନିକଟକୁ ଆସି ଦେଖନ୍ତି ନାହିଁ ନାହିଁ ନାହିଁ, ଏମାନେ ଦେଖିବାକୁ ରାମ ଲକ୍ଷ୍ମଣ ପଡ଼ି, ତାହେଲେ ଏମାନେ କିଏ ନା, ଏମାନେ ରାମ ଭାଇ ଭରତ ଶତ୍ରୁଘ୍ନ। ସେମାନେ ବଡ଼ ପ୍ରସନ୍ନ ଚିତ୍ତରେ ଯାଉଥିଲେ, ଏମାନଙ୍କର ମୁଖ ମାନସ ଖେଦା ଖେଦରେ ଅଛନ୍ତି, ବିଷାଦରେ ଏମାନେ ଗ୍ରସ୍ତ ହୋଇକି ଅଛନ୍ତି। କୁଆଡ଼େ ଯାଉଛନ୍ତି? ନାରାଜ ହୋଇକି ଭାଇ ବୋଧେ ପଳେଇ ଆସିଛନ୍ତି, ଏଣୁ ଭାଇକି ମନେଇବା ପାଇଁ ଯାଉଛନ୍ତି ଭରତ ଶତ୍ରୁଘ୍ନ। ଏଭଳି ଚିନ୍ତା କରିକି ଆଦିବାସୀ ଲୋକ ଆସି କୁହନ୍ତି, ଭରତଜୀ ଆମକୁ ମଧ୍ୟ ସାଙ୍ଗରେ ନେବ,
आमे दर्शन करूँ भरत पचार तुम्हें देखे किसी दिन तले दुईज पुरुष जन सुंदर स्त्री जीवार कई कई कहते गाँव रदिवासी लोक आम देखे देखे आम देखे आम गाँव रोखर स्नान करते भरत जाठी पानी छिंच पड़ती राम घाट में ना दे कई कहते आम गाँ भर को गले गाँ बाहर बटवृक्ष मूले आम गोटे कुटीर बनलु ये विश्राम करते राति भरत से कल्पवृक्ष ना देकि से वृक्ष को प्रतिदिन करती आदिवासी हरिजन लोक भरत कहला आम जीव भरत समस्त को स्वागत कले समस्त को डाकिले क्या भरत सत भरत साधु महापुरुष समस्त को स्वागत कले आस समस्ते और भरत पचे पचे समस्ते चल हजार हजार पचरे चलने जनता जनार्दन समस्ते मैंने भरत सत थे कबीरदास सत को जदि आख्या रखिल जीवन सुधरी गला संतन के कबीरदास लिखिंट संतन के संग लगे तेरी अच्छी बने संतन के संग लगे भगवान मित्र जदि निषाद
ମୋ ନିଶାରୁ ଅପମାନ କରି ଜଣେ ଦେଉଛନ୍ତି ମୋତେ ମୁଁ ନେବିନି, ଏଇଟା ବି ଅହଙ୍କାର, ଏକ ସୁଖ ଅହଙ୍କାର। ନାଇଁ ମୁଁ ଏଇଟା ନେବିନି, ଏଇଟା ଖାଇବିନି, ମୁଁ ପ୍ରତିଜ୍ଞା କରିବି, ଏଇଟା ସବୁ ଆମର ଅହଙ୍କାର, ସୁଖ ଅହଙ୍କାର। ଭରତ ନିୟମ କରିଥିଲେ ନେବିନି, କିନ୍ତୁ ନେଲେ, ସାମାନ୍ୟ କିଛି ନେଲେ, ଫିର ବି ନିୟମ ମାଗିଲେ ମଧ୍ୟ ଭରତ ରାମଙ୍କ ପାଖରେ ପହଞ୍ଚିଗଲେ। କେମିତି ରାମ ଶରଣାଗତି ଦୃଢ଼ ଅଛି, ସେଠି ଆମମାନଙ୍କୁ ନିୟମ କରିବାକୁ ମନା କରାହଉଛି, ଚେଷ୍ଟା ଏକା କର, କାହିଁକି ଭରତଙ୍କ ଭଳି ଚିନ୍ତାଧାରା ଆମର ନାହିଁ। କେତେ ଲୋକ ଅଛନ୍ତି ନିୟମ କରିଦେବେ, ନିୟମ ଭାଙ୍ଗିଯିବ, ନିୟମ କରିଦେବେ, ନିୟମ ଭାଙ୍ଗିଯିବ। ଜଣକ ହେଲା ମୁଁ କଦଳୀ ଛାଡ଼ିଦେଇଛି, ମୁଁ କଦଳୀ ଆଉ କଦଳୀ ଛାଡ଼ିଦେଇଛ ଖାଉଛ କେମିତି ନା, ଆଉ ଥରେ ଯେଉଁ ଆର ବର୍ଷ ଋଷିକେଶ କଲି, ଋଷିକେଶରେ କହିଦେଲି ମୁଁ ଏଥର କଦଳୀ ଖାଇବି, ଗୁରୁଦେବ ମୋତେ କ୍ଷମା କରିବେ। ଆର ବର୍ଷ କଦଳୀ ଛାଡ଼ିକି ଆସିବ, ଏ ବର୍ଷ ଗୁରୁଦେବ କହିଦେଇକି କଦଳୀ ଖାଇଦେବେ। ନିୟମ କରୁଛ କାହିଁକି, ନିୟମ ଭାବୁଛ କାହିଁକି, ଭର୍ତ୍ତଙ୍କ ଭଳି ଚିନ୍ତାଧାରା ଆମର ନାହିଁ। ସେଥିପାଇଁ ଚେଷ୍ଟା କର, ନାଇଁ ଏଇଟା ମୁଁ କରିବି, ଚେଷ୍ଟା କର, ତୁମେ ଚେଷ୍ଟା କର ସବୁବେଳେ। ଯଦି ନିୟମ କଲ ପ୍ରାଣ ଯାଉ କରୁ ବଚନ ନ ଯାଏ। ତ ଭରତ ତୃତୀୟ ପ୍ରହରେ ପ୍ରୟାଗରାଜରେ ପହଞ୍ଚିଗଲେ। ଏବେ କିନ୍ତୁ ଭରତ ନିଜକୁ ଟିକେ ଲୁଚେଇଲେ, ଯାଇ ହେଇଯାଉଛି ସାଧନା। ଭରତ ଦେଖିଲେ ଲୋକ ସବୁ ମୋତେ ଦେଖିକି ଏମିତି କରୁଛନ୍ତି, ଏଣୁ ଆଉ ଯାନବାହନରେ ବସିଲେନି, କେତେବେଳେ ଏଇଠି କେତେବେଳେ ସେଇଠି ଲୋକେ ଭାବିଲେ ହଁ ବସିଥିଲେ ତ ଏପଟେ ଚାଲୁଚାଲୁ ବୋଧେ, ଏମିତି ଭାବିଲେ ନିଜକୁ ଲୁଚେଇକି ରଖିଲେ ଭରତ। ଗୁରୁଙ୍କର ଆଜ୍ଞା ଅନୁସାରେ ହାତୀ ଘୋଡ଼ାକୁ ଖୋଲି ଦିଆଗଲା। ପ୍ରୟାଗରାଜରେ ସବୁ ଡେରା ମାନେ ଟେଣ୍ଟ ପକାଇ ସମସ୍ତେ ରହିଲେ। ମାଆମାନେ ପ୍ରୟାଗରେ ସ୍ନାନ କଲେ, ଦାନ ଦକ୍ଷିଣା ଦେଲେ। ଭରତ କିନ୍ତୁ ଦୂରରେ ରହିଲେ, ଗଙ୍ଗାକୁ ମାନେ ଯାଇଥିଲେ ତ ବୋଧେ ଆପଣମାନଙ୍କୁ, ତ ପ୍ରୟାଗ ଯାଇନାହାନ୍ତି, ଯାଇଥିଲେ ଯେଉଁମାନେ ଦେଖିଥିବେ ଗଙ୍ଗା ଯମୁନା ଷଷ୍ଠ ଦିଶୁଛନ୍ତି, ଯେଉଁ ସରସ୍ୱତୀ ଶ୍ୱେତବର୍ଣ୍ଣ ଭିତରେ ଭିତରେ ଯାଉଛନ୍ତି, ଅଳ୍ପ ଦେଖାଯାଉଛନ୍ତି ତିନି ଭାଗ, କିନ୍ତୁ ଷଷ୍ଠ ଗଙ୍ଗା ଯମୁନା ଦିଶୁଛନ୍ତି। ଭରତ ଦୂରରୁ ଦେଖିଲେ, ଦେଖତ ଶ୍ୟାମଳ ଧବଳ ଗିଲୋରେ, ଦେଖତ ଶ୍ୟାମଳ ଶ୍ୟାମଳ ଧବଳ ଗିଲୋରେ, ଗୌରବର୍ଣ୍ଣରେ ଗଙ୍ଗା, ଶ୍ୟାମଳ ବର୍ଣ୍ଣରେ ଯମୁନା। ଦେଖିଲେ ପୁଲକ ଶରୀର ଭରତଙ୍କର ଜୋରେ, ଭରତଙ୍କର ଶରୀର ପୁଲକିତ ହେଇଗଲା ଗଙ୍ଗା ଯମୁନାକୁ ଦେଖିକି, ଲାଗିଲା ଯେମିତି ମୁଁ ସୀତାରାମଙ୍କୁ ଦର୍ଶନ କରୁଛି କି। ମା କେଉଁ ବି କଲ୍ୟାଗ ନିଜ ଧର୍ମ, ଆର ତ କାହନ କର କୁକର୍ମ, ହେ ପ୍ରୟାଗରାଜ ମୁଁ ତୁମ ପାଖକୁ ବିକ ମାଗିବାକୁ ଆସିଛି। ଭରତ କେଉଁଠି, ବିକ କେଉଁଠି, ଭରତ ତ୍ୟାଗୀ, ଭରତ ମହାପୁରୁଷ, ଭରତ ମାଗୁଛନ୍ତି ଆହୁରି ବିକ ମାଗିବେ, ଭରତ କ'ଣ ମାଗିବେ, ପ୍ରୟାଗରାଜ ହଇରାଣ ହେଇଗଲେ, ଏଭଳି ବିକ୍ରିକ ମୋ ଦୁଆରକୁ ଆସିଛି। ଏ ଯେଉଁ ବିଶ୍ୱବିଖ୍ୟାତ ଦୋହା ଲେଖା ହେଇଛି, ଯିଏ ମାଗୁଛି ମୋତେ ଏଇଟା ଦରକାର ଦିଅ ବୋଲି କହିବା କଥା, କିନ୍ତୁ ମୋତେ କ'ଣ ଦରକାର ନାହିଁ ପ୍ରଥମେ କହିଲି। ଅରଥ ନ ଧର ମନ କାମରୁଛି ଗତି ନ ଚାହୁ ନିର୍ବାଣ, ଅରଥ ନ ଧର ମନ କାମରୁଛି ଗତି ନ ଚାହୁ ନିର୍ବାଣ, ଜନ୍ମ ଜନ୍ମର ତିନାମ ପଦ, ଜନ୍ମ ଜନ୍ମର ତିନାମ ପଦ, ଭଗବାନଙ୍କର କନ୍ୟା, ମୋ ଭାଇର କନ୍ୟା, ମୋର ମଧ୍ୟ କନ୍ୟା,
कन्या ठार पिता के मगवा उचित ना भले आम करम कन्या बहुत धन्य अच्छी आम संस्कृति मना कर झीलटा धन किसी आने की आम चल ना संस्कृति मना कर मोर धर्म मना कर मगुच जमुना को मैं कह हे जमुने तुम्हें सूर्य कन्या मु सूर्य वंशी मो वंशर भौणी आम कहने वंशी भौणी मोर बोल के आम भारत संस्कृति एमती अच्छी कि आम के गरीब हेले आम भौणी किसी ना कि देखिए विदय करीठ के आने इच्छा करें इच्छा कर जी मो भी पाक किसी आई ना आमर से चिंताधारा कि आम केनी अच्छे आम पाखे मूल्यवान शाढ़ी अच्छी भाई घर को गले भाई आम खंडे कटन शाढ़ी देने भी आम खुशी लगे आम कौन मो भाई देचे ना मत ना आपको अभिमान होमा सी कौन दो मोर तो कैसे अच्छे आम एम भावुनि क्या भारत वर्ष भाई भी समस्त बहुत सुंदर पवित्र समान भाई किसी ना किसी देखिए विदाय करुचे क्या आम भाई किसी ना कि चाहूचे नदे अवमान देलानि मुझे दु बर्ष पर कलेजे भरत कौन तुम ठार मगिया कथा नुहे तुम्हें मोर मौसिया भौणी भौणी ठार मगिया कथा नुहे कि मगुच मो द्वारा ये भूल ही आँ भूल बाकी अच्छे प्रयागराज हईरा गले कौन मगे भरत और धर्म रुचि गति नचय निर्वाण यहाँ ये मतलब दरकार ना धर्म पाई धर्म अन्य नाम सत्य धर्म दोष सत्य समान मु सत्य धर्म पाई आसे मत तुम दे धर्म अर्थ अर्थ पाई मुसे धन सम्पत्ति जो अर्थ पाई गोटे अनर्थ होगा अयोध्या से अर्थ दरकार नहीं से धर्म दरकार नहीं काम यानी कामना किसी अच्छी कौन सी कामना नहीं मो भर तुम्हें पूर्ण करमें मुख्य पद दे कौन दरकार तुमको जन्म जन्म रति राम पद यहाँ दारुण एक जन्म नहीं जिते जन्म संसार को आसुवि सीता राम चरणे रति बोली कह भक्तिर उपर जिस रति रति मान प्रेम मीरा भगवान को रति करते गोपी मैंने भगवान को रति करते रतिर नियम किसी ना तन मन धन सब रति वस्त्र हरण करदे भगवान जिते बड़े गोपी मैंने सब गाधुले बिना वस्त्र और से कहले समस्ते तुम अपराध कल सूर्य को दी हाथ जोड़ी प्रार्थना कर अपराध करोपी मैंने कहे लाला आम पाखे वस्त्र नहीं आम कमी बिना वस्त्र तुम जल भितर प्रवेश केमती कल गोपी मैंने रति करते भगवान कि दी हाथ टेकी बिना वस्त्र भगवान एम उद्देश्य ना जे कि गोपी मान गंगा स्थान दर्शन करके आनंद हे ना भगवान है ब्रह्म गोपी हेल्ले जीव वस्त्र माया अविद्या सब को क्या गोपी मान रति ये भगवान मात्र छः सात वर्ष पांच वर्ष ए दी भितर काम बासना किसी ना गोपी मान प्रति भागवत कथा चल भैया मैंने जन्म जन्म रति राम पद जिते जन्म संसार को आसुवि भगवान का चरण मोर रति मोर प्रेम रही बर दान न आन अन्न दे ने प्रयागराज हईरा चारिपदार भरा भंडार मो भंडार चार्टा जिनस अच्छी धर्म अर्थ काम मुख्य भगवान पाखे सब पदार्थ अच्छे गुरु पाखे प्रेम अच्छी भक्ति अच्छी रक्ति अच्छी गति अच्छी मुक्ति अच्छी आमको जब भक्ति किसी मिली से गुरु कृपा मिली आम जो धन सम्पत्ति पुत्र कन्या मिली से भगवान कृपा मिली प्रारब्धर मिली किसी ज्ञान प्राप्त होती किसी भक्ति मिली मैंने गुरु कृपा मिली से प्रयागराज कह चार जिन मो पाखे अच्छे धर्म अर्थ काम मुख्य तथा हे भरत लाल जी अतिशीघ्र तुम्हें राम दर्शन कर जाओ प्रयागराज आशीर्वाद करदे भरत आसीगले कौशल्या कुमार मुझे राम चाहिए सीताराम।